ରାଜ୍ୟସାରା ମାତିଛନ୍ତି ବାଲି ମାଫିଆ। ଖୋଲାଖୋଲି ହେଉଛି ବାଲି ଚୋରାଚାଲାଣ। ଜେଇଁ ସୋଇଛନ୍ତି ରାଜ୍ୟ ସରକାର ଓ ପ୍ରଶାସନ। ହଜୁଛି ନଦୀର ଅସ୍ତିତ୍ୱ, ଲୁଟ୍ ହେଉଛି ଲଘୁ ଖଣିଜ ଦ୍ରବ୍ୟ। ନଦୀ ସୁରକ୍ଷା ପାଇଁ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ଦିନ ଦ୍ୱିପହର ସମୟ ନଦୀରେ ବସିଛି ମାଳମାଳ ହାଇୱା, ଟ୍ରକ୍ ଓ ଟ୍ରାକ୍ଟର। ନଦୀ ଗର୍ଭରୁ ଜେସିବି ଖୋଳି ଚାଲିଛି ଟନ୍ ଟନ୍ ବାଲି, ଆଉ ଗୋଟିଏ ପରେ ଗୋଟିଏ ଗାଡ଼ି ଲୋଡ୍ ହୋଇ ନିର୍ଭୟରେ ବାହାରି ଚାଲିଛନ୍ତି। ଇଏ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଜଙ୍କ ଓ ଅଙ୍ଗ ନଦୀରେ ଥିବା ବଡ଼ ଅନକି, ବଲାଙ୍ଗୀର, ଚିରୋଲି ଓ ଲେରଙ୍ଗା ବାଲିଘାଟର ଦୃଶ୍ୟ। ନଦୀ ପଠାରୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ହେଉଛି ବାଲି ଚୋରାଚାଲାଣ। ଏହି ବାଲିଘାଟଗୁଡ଼ିକ ଛତିଶଗଡ଼ ସୀମାରେ ଥିବାରୁ ଏହାର ସୁଯୋଗ ନେଇ ବାଲି ମାଫିଆମାନେ ଦିନରାତି କରୁଛନ୍ତି ଚୋରାଚାଲାଣ। ନଦୀମାନଙ୍କରେ ବାଲି ଚରିବା ଦ୍ୱାରା ନଦୀମାନଙ୍କର ଶରୀରଟା ସଙ୍କୁଚିତ ହୋଇଯାଉଛି। ପ୍ରଶାସନ ସବୁ ଜାଣୁଛି, ସବୁ ଜାଣିକିରି ଆରେ ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ, ସ୍ଥାନୀୟ ତହସିଲଦାର ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି, କାରଣ ଏମାନେ ମୋଟା ଅଙ୍କର ଅର୍ଥ ନିଶ୍ଚିତ ଭାବରେ ନେଉଛନ୍ତି। ତାର ବିଧିବଦ୍ଧ ବିଷୟରେ ଆମେ ଲିଖିତ ରିସିଭ୍ କରିନୁ, ହେଲେ ମଧ୍ୟ ଆମର ସ୍କ୍ୱାଡ୍ ଗଠନ କରାହେଇଛି ତହସିଲ ଲେଭେଲରେ ଏବଂ ସପୋର୍ଟର ଲେଭେଲରେ, ଏବଂ ପ୍ରତ୍ୟେକ ଦିନ ସେ ସ୍କ୍ୱାଡ୍ ଯେଉଁ ଯେଉଁ ଜାଗାରେ ସେମିତି ଅଭିଯୋଗ ଆସୁଛି ସେ ଅଭିଯୋଗକୁ ଯାଇକି ତଦନ୍ତ କରୁଛନ୍ତି, ଏବଂ ଯଦି କୌଣସି ଚୋରାଚାଲାଣ ଗାଡ଼ି ଆସି ଧରାପଡ଼େ ତାକୁ ପେନାଲ୍ଟି ଆଦାୟ କରାହେଉଛି, ଏବଂ ଚୋରାଚାଲାଣ ରୋକିବା ପାଇଁ ଆମେ ଡେଲି ଏହାକୁ ମନିଟର କରାହେଉଛି। ତେବେ କେବଳ ବରଗଡ଼ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଲିଛି ବେଧଡ଼କ ବାଲି ଚୋରାଚାଲାଣ। ଇଏ ହେଉଛି ଖୋଦ ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲା ମୟୂରଭଞ୍ଜର ଦୃଶ୍ୟ। ବଡ଼ସାହି ତହସିଲ ଅନ୍ତର୍ଗତ ବୁଢ଼ାବଳଙ୍ଗ ନଦୀର ଆରପଟା ଡିଙ୍ଗିରା ଘାଟରେ ଟନ୍ ଟନ୍ ବାଲି ଲୁଟୁଥିଲେ ଲୁଟେରା। ହେଉଥିଲା ପରିବେଶ ଆଇନର ଖୋଲାଖୋଲି ଉଲ୍ଲଙ୍ଘନ। ବାଲି ଖାଦନର ଅବଧି ସରିଯାଇଥିଲେ ବି ଉଠା ହେଉଥିଲା ଟ୍ରକ୍ ଟ୍ରକ୍ ବାଲି। ଚୁପ୍ ବସିଥିଲେ ସରକାରୀ ଅଧିକାରୀ। ଗ୍ରୀନ୍ ଟ୍ରିବ୍ୟୁନାଲ୍ଙ୍କ ଛାଟ ପରେ ଏବେ ସରଜମିନ୍ ତଦନ୍ତ ଆରମ୍ଭ କରିଛି ପରିବେଶ ଇମ୍ପାକ୍ଟ କମିଟି। ସେପଟେ ନବରଙ୍ଗପୁର ଜିଲ୍ଲାରେ ବି ସମାନ ଚିତ୍ର। ଡାବୁଗାଁ ବ୍ଲକରେ ନଦୀରୁ ବାଲି ମାଫିଆମାନେ ଜେସିବି ଲଗାଇ ବାଲି ଉଠାଉଛନ୍ତି। ନାଇଁ ଟୋଟାଲ୍ ତ ମିଳୁନାହିଁ, ଜେସିବି ଫେସିବି ଲଗାଇକରି ଧରିଯାଉଛି ବାଲି। ବାହାର ଏରିଆର ଲୋକ ନେଇଯାଇଛି, ଗାଁବାଲା ମିଳି ନାହିଁ ବାଲି। ଯେଉଁ ବାରମ୍ବାର ସେ ବାଲି ଚାଲାଣ କାମଟା ଟିକେ ବନ୍ଦ କରିବେ, ଆମର ଏଇଠି ସରାଗୁଡ଼ାର ବାଲି ସରାଗୁଡ଼ାରେ ରହିବ, ଆମେ ବାହାର ରାଜ୍ୟରୁ ଆମେ କିଣିପାରିବୁ ନାହିଁ ଆଜ୍ଞା। ଆପଣ ନିଜେ ବିଚାର କରିକି ଟିକେ ଏଇଟା ଟିକେ ଭାବି ଚିନ୍ତିକି ଟିକେ କାମ କରନ୍ତୁ। ତେବେ ନଦୀ ସୁରକ୍ଷା ପାଇଁ ବେଆଇନ ବାଲି ଖନନ ଓ ଚୋରାଚାଲାଣକୁ ରଖିବା ପାଇଁ ଅଣ୍ଟା ଭିଡ଼ିଛି ଭାରତୀୟ ଜନତା ପାର୍ଟି। ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ପକ୍ଷରୁ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ନଦୀ ସୁରକ୍ଷା ସମିତି ସଭାପତି ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ବୈଠକରେ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ଓଡ଼ିଶାରେ ରାଜ୍ୟ ସରକାର ସମସ୍ତ ନଦୀର ପାଣିକୁ କଳକାରଖାନା ମାଲିକମାନଙ୍କ ହାତରେ ଟେକି ଦେଇଛନ୍ତି। ନଦୀଗୁଡ଼ିକର ବାଲିକୁ ବାଲି ମାଫିଆମାନଙ୍କ ଦ୍ୱାରା ସରକାରୀ ଦଳର ମନ୍ତ୍ରୀ ବିଧାୟକ ନେତାମାନେ ଖୁଲମଖୁଲା ଭାବରେ ଲୁଟ୍ କରୁଛନ୍ତି, ଆଉ ଏହାକୁ ବିରୋଧ କଲେ ଗୁଣ୍ଡା ଲଗାଇ ଆକ୍ରମଣ କରାଯାଉଛି। ତେଣୁ ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ପକ୍ଷରୁ ନଦୀଗୁଡ଼ିକର ସୁରକ୍ଷା ପାଇଁ ବ୍ୟାପକ ଆନ୍ଦୋଳନ କରିବା ସହ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ୍ଙ୍କ ଦ୍ୱାରସ୍ଥ ହେବ ଦଳ। ରାଜ୍ୟର ନଦୀମାନଙ୍କର ବାଲି, ଯେଉଁ ବାଲି ମାଫିଆମାନଙ୍କ ଦ୍ୱାରା ସରକାର ଦଳର ମନ୍ତ୍ରୀ, ଏମ୍ଏଲ୍ଏ, ବିଧାୟକ ପୁରା ବାଲିକୁ, ନଦୀର ବାଲିକୁ ଆଜି ଖୁଲମଖୁଲା ଭାବରେ ଦିନ ଦ୍ୱିପହରେ ହର୍ଲୁଟ୍ ଚାଲିଛି, ସେଥିପାଇଁ କୌଣସି ପ୍ରତିବନ୍ଧକ ନାହିଁ। ଆଜି ତହସିଲଦାର କୁହନ୍ତୁ, ସରକାରୀ ଯେଉଁ ଅଫିସରମାନେ ଦହିଲେ ତାଙ୍କୁ ଗୁଣ୍ଡାମାନଙ୍କ ଦ୍ୱାରା ଆକ୍ରମଣ କରାହେଉଛି। ରାଜ୍ୟର ବିଭିନ୍ନ ନଦୀରୁ ପ୍ରତିଦିନ ବେଆଇନ ଭାବେ ଲୁଟ୍ ହେଉଛି ହଜାର ହଜାର ଟନ୍ ଧଳା ହୀରା। ବାଲି ଚୋରାଚାଲାଣ ପଛରେ ମନ୍ତ୍ରୀ ତଥା ଶାସକ ଦଳର ବିଧାୟକ ଓ ନେତାଙ୍କ ସମ୍ପୃକ୍ତିର ଅଭିଯୋଗ ମଧ୍ୟ ଆସୁଛି, କିନ୍ତୁ ଆଜି ଯାଏ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା। ବାଲି ଲୁଟ୍କୁ ବି ରୋକିବାରେ ମଧ୍ୟ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ବ୍ୟୁରୋ ଇନପୁଟ୍ ସହ ବରଗଡ଼ରୁ ମନୀଷ ଶର୍ମା ଏବଂ ଭୁବନେଶ୍ୱରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।